ଏବେ ବି ସମୟ ଆସିଲା ବଡ଼ ଖବର। ଯଦି ଆପଣ ଜଣେ କୃଷକ ଏବଂ ଋଣର ଭାରରେ ସମ୍ମୁଖୀନ ହେଉଛନ୍ତି ତେବେ ଆପଣଙ୍କ ପାଇଁ ରିଲିଫ୍ ଖବର ଅଛି। କୃଷକଙ୍କ ଋଣ ଛାଡ଼ କରିବାକୁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଚାଷୀଙ୍କ ଋଣ ଛାଡ଼ କରିବେ ରାଜ୍ୟ ସରକାର। ଏକ ପ୍ରମୁଖ ଯୋଜନା ହେଉଛି କିଷାନ କର୍ଜମାଫି। ଏହି ଯୋଜନା ଅଧୀନରେ କୃଷକଙ୍କ ଋଣ ଛାଡ଼ କରାଯାଉଛି, ଯାହା ସେମାନଙ୍କୁ ବହୁତ ଆରାମଦାୟକ ହେଉଥାଏ। କିନ୍ତୁ ଚମତ୍କାର ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ। ଯେଉଁମାନେ ଜାଣିନାହାନ୍ତି ତୁରନ୍ତ ଏ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସହାୟତା ହୋଇପାରିବେ। କିଷାନ କର୍ଜମାଫି ଯୋଜନା କ'ଣ? ଆର୍ଥିକ ଦୁର୍ବଳ ଏବଂ ଗରିବ କୃଷକ, ସେହି କୃଷକଙ୍କ ଋଣ ଯେଉଁମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି ଏବଂ ଯାହାକୁ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି, ସରକାର ସେମାନଙ୍କ ପାଇଁ ଋଣ ଛାଡ଼ କରିବେ। ଏହା କୃଷକ ଋଣ ଯୋଜନା ଏବଂ ଏହି ଯୋଜନା 2017 ଜୁଲାଇ 7ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଏବେ ବି ଚାଲିଛି। ପ୍ରତିବର୍ଷ ଅନେକ କୃଷକ ଏହି ଯୋଜନାର ଲାଭ ଉଠାନ୍ତି ଏବଂ ସେମାନଙ୍କର ଋଣ ଛାଡ଼ କରାଯାଏ। କିଷାନ କର୍ଜମାଫି ଯୋଜନାରେ କିପରି ଲାଭ ଉଠାଇବେ? ଯଦି ଆପଣ ଏହି ଯୋଜନା ଲାଭ ଉଠାଇବାକୁ ଚାହାନ୍ତି ତେବେ ଏହାର ଯୋଜନା ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ ଉନ୍ନୟନ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କ ଫର୍ମ ପୂରଣ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଏହା ସରିବା ପରେ ଆପଣଙ୍କ ଯାଞ୍ଚ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଯଦି ଆପଣ ଯୋଗ୍ୟ ତେବେ ଆପଣଙ୍କୁ ଯୋଜନା ଲାଭ ଉଠାଇ ପାରିବେ। କୃଷକ ଋଣ ଯୋଜନା ପାଇଁ ଦଲିଲ, ପରିଚୟ ପତ୍ର, ବ୍ୟାଙ୍କ ଖାତା ବିବରଣୀ, ଆଧାର କାର୍ଡ଼, ମୋବାଇଲ ନମ୍ବର, ପାସପୋର୍ଟ ଆକାର ଫଟୋ, ଠିକଣା ପ୍ରମାଣପତ୍ର। ଯଦି ସରକାରୀ ଯୋଜନା ଚାଷୀଙ୍କ ପାଇଁ ବରଦାନ ଋଣ ଛାଡ଼ କରିଦେବେ ସରକାର। ଯଦି ଆପଣମାନେ ଜଣେ କୃଷକ ଏବଂ ଋଣର ଭାରର ସମ୍ମୁଖୀନ ହେଉଛନ୍ତି ତେବେ ଆପଣମାନେ ରିଲିଫ୍ ଖବର ଅଛି। କୃଷକ ଋଣ ଛାଡ଼ କରିବାକୁ ସରକାର ଅନେକ ଯୋଜନା କରିଛନ୍ତି। ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ।